ମୋର ତ ସାଙ୍ଗମାନେ ସବୁବେଳେ ଇଚ୍ଛା ମୋ ବୋଉର ଟିକେ ଅଧିକ ଚୁଟି ହେଲେ ମୁଁ ଚୁଟି ବାନ୍ଧିବି, କିନ୍ତୁ କ'ଣ ମୋତେ ଚୁଟି ଏତେ ଯାଏଁ ହେଉନି। ତାପରେ ମା କଥା କ'ଣ କହିବି ସାଙ୍ଗମାନେ, ଦେଖୁନାହାନ୍ତି ବେଲାରେ ଭାତ ପଡ଼ିଛି। ମୁଁ କହିଲି ଥାଳି ନାହିଁ, କହିଲା ଖାଇଦେ ମ। ମୁଁ କହିଲି ମୁଁ ଟିକେ ରାଗି ଯାଇଥିଲି ବୋଲି ଟିକେ କଞ୍ଚା ଆମ୍ବ ଆଣିକି ଦେଲା, କହିଲା ନେ ଖାଇ, ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ମୋ ରାଗଟା ଟିକେ ଭୁଲିଗଲି ମା ଉପରେ। ତାପରେ ସାଙ୍ଗମାନେ, ଯେହେତୁ ଆମ ବାରିରେ ଗୋଟେ ବଡ଼ କଖାରୁ ହେଇଥିଲା, ଦିନ ତ ରହିବନି, ଭାବିଲି ଟିକେ କଖାରୁ ଆଉ ସବୁ ମାନେ ପିଆଜ, ଲଙ୍କା, ଧନିଆ ପତ୍ର ସବୁ ପକେଇକି ଟିକେ ପକୁଡ଼ି ଛାଣିଦେବି। ତ ମାଆର ତ ବହୁତ ଫେଭରେଟ୍। ଯେହେତୁ ସେ ଏକୁଟିଆକୁ, ସେଥିପାଇଁ ତାର ଇଚ୍ଛା ହେଉନଥିଲା, ସେ ଖାଉନଥିଲା। ଆଉ ସହଜେ ବି କଖାରୁ ଆମର ହେଇଥିଲା, ତ ଫୋପାଡ଼ିବୁ କାହିଁକି, କଖାରୁ ପକୁଡ଼ି ଟିକେ କରିଦେବା। ତ ସାଙ୍ଗମାନେ, କୁହନି ବି ତ, ରୋଷେଇ ଘରକୁ ଏତେ ଜୋରରେ ଖରା ଗରମ ହେଉଛି, ପଶି ବି ହେଉନି। ତ ବାଧ୍ୟରେ ସେ ପକୁଡ଼ି ଟିକେ ଛାଣିଲି। ଇଚ୍ଛା ହେଉଛି ନା ସାଙ୍ଗମାନେ, ବିଶ୍ୱାସ କରନି, ଖାଲି ଭାତକୁ ଆଳୁ ସିଝା ଖାଇ ରହିଯିବ, ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। ପକୁଡ଼ିରେ ସାଙ୍ଗମାନେ ବହୁତ ଟେଷ୍ଟ ଥିଲା। ତ ପକୁଡ଼ି ଖାଇ ସାରିଲା ପରେ ଟିକେ କାମ୍ପା ପିଇ ଦେଇଥିଲି। ମୋ ପୁଅ ଦେଖୁନାହାନ୍ତି, ପିଇବ ବୋଲି କେମିତି ହେଉଛି।